ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତୀର ହସ୍ତରେଖା କାର୍ଯ୍ୟକ୍ରମକୁ। ଦୁଇଟି ପ୍ୟାପୁଲି ଯଦି ଆମେ ମିଶାଇଦେବା, ଯଦି ସୃଷ୍ଟି ହୋଇଥାଏ ଅଧା ଚାନ୍ଦ, ତାହେଲେ ଏଇ ଅଧା ଚନ୍ଦ୍ରଟି କ'ଣ ହୋଇଥାଏ ମଣିଷ ଜୀବନରେ, ଏ ବିଷୟରେ ଆଜି ଆମେ ଜାଣିବା। ହସ୍ତରେ ତିନି ପ୍ରକାର ଅଧା ଚନ୍ଦ୍ର, ଇଏ ଦେଖୁଛନ୍ତି ଏକ ସରଳ ରେଖାରେ ଅଧା ଚନ୍ଦ୍ର, ଇଏ ହେଉଛି ତେଢ଼ା ମେଢ଼ା ଅଧା ଚନ୍ଦ୍ର, ଆପଣମାନେ ଦେଖୁଛନ୍ତି ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଅଧା ଚନ୍ଦ୍ର। ଚାଲନ୍ତୁ ପ୍ରଥମେ ଜାଣିବା ତେଢ଼ା ମେଢ଼ା ଅଧା ଚନ୍ଦ୍ର ଥିଲେ କ'ଣ ହୋଇଥାଏ। ତେଢ଼ା ମେଢ଼ା ଅଧା ଚନ୍ଦ୍ରର ସ୍ୱଭାବ ହେଉଛି, ଏ ହେଉଛି ଏକ ସରଳ ରେଖା ଅଧା ଚନ୍ଦ୍ର। ଯେଉଁ ବ୍ୟକ୍ତିଙ୍କର ହସ୍ତରେ ଏହିଭଳି ରେଖା ଥାଏ, ସେମାନେ ଅତି ଶାନ୍ତ ସରଳ ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି। ସେ ଯେକୌଣସି କର୍ମ କରନ୍ତି, ପ୍ରତ୍ୟେକ କର୍ମକୁ ଭାବିଚିନ୍ତି ଅନୁଧ୍ୟାନ କରି କରିଥାନ୍ତି, ତାହା ଫଳରେ ପ୍ରତ୍ୟେକ କର୍ମରେ ସେ ସଫଳ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଏ। ଏବେ ଚାଲନ୍ତୁ ଦେଖିବା ତେଢ଼ା ମେଢ଼ା ଅଧ ଚନ୍ଦ୍ର। ଆପଣ ଦେଖୁଛନ୍ତି ଦୁଇଟି ରେଖା ପରସ୍ପରକୁ ମିଶୁନାହିଁ, ଆଗ ପଛ ହୋଇକି ରହିଛି। ଏହିଭଳି ବ୍ୟକ୍ତିମାନଙ୍କର ସ୍ୱଭାବ ହେଉଛି, ସେମାନେ ସବୁଠାରୁ ନିଜର ପରିବାରକୁ ବେଶୀ ଭଲ ପାଆନ୍ତି, ନିଜ ପରିବାରରେ ତାଙ୍କର ସମୟ ବିତେଇବାକୁ ବେଶୀ ଭଲ ପାଆନ୍ତି, ପରିବାର ସହିତ ମିଶିକି ରହିବାକୁ ଭଲ ପାଆନ୍ତି। ଯଦି ତାଙ୍କର ଚାକିରି କ୍ଷେତ୍ରରେ କୌଣସି ବିଦେଶକୁ ଗ୍ରସ୍ତ ହେବ, ଯେଉଁଠାରେ ଅଧିକ ଅର୍ଥ ମିଳିବ, ତାକୁ ସେ ତ୍ୟାଗ କରିଦିଅନ୍ତି ନିଜର ପରିବାର ପାଇଁ, କାହିଁକିନା ତାଙ୍କ ଜୀବନଠାରୁ ବେଶୀ ଭଲ ପାଆନ୍ତି ତାଙ୍କ ପରିବାରକୁ। ଏହି ବ୍ୟକ୍ତିମାନଙ୍କର ସ୍ୱଭାବ ଅତି ସୁନ୍ଦର ଆକର୍ଷଣୀୟ, ଏମାନଙ୍କର ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ତାଙ୍କ ଉପରେ ଥାଏ। ଏହାକୁ କ'ଣ କିଏ ଭାବେ, କ'ଣ ଚିନ୍ତା କରେ, ସେଥିପାଇଁ ସେ ଆଦୌ ଚିନ୍ତା କରନ୍ତି ନାହିଁ, ନିଜ କର୍ମକୁ ସଦାସର୍ବଦା ଧ୍ୟାନ ଦେଇଥାନ୍ତି, ଯାହାଫଳରେ ସେ ସଫଳତାର ସ୍ୱାଦ ଚାଖିଥାନ୍ତି। ଚାଲନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ ଭାବେ ହସ୍ତରେ ଯଦି ଅଧା ଚନ୍ଦ୍ର ଥାଏ ଏହିଭଳି ଭାବେ କ'ଣ ହୋଇଥାଏ। ଏ ରେଖାଟି ସବୁଠାରୁ ଉତ୍ତମ ରେଖା, ଏଥିରେ ସେ ପରିବାରକୁ ଭଲ ପାଆନ୍ତି, ନିଜ କର୍ମକୁ ଭଲ ପାଆନ୍ତି, ଏ ଆକର୍ଷଣୀୟ ବ୍ୟକ୍ତିତ୍ୱ ମଧ୍ୟ ହୋଇଥାନ୍ତି। ଏଠାରେ ଇଏ ବ୍ୟକ୍ତିତ୍ୱମାନେ ନିର୍ଦ୍ଦିଷ୍ଟ ସମୟ ଅନୁସାରେ, ନିଜ ନିର୍ଦ୍ଦିଷ୍ଟ ବୟସ ଅନୁସାରେ ସେ ଧନୀମାନ ବ୍ୟକ୍ତି ଭିତରେ ଗଣା ଯାଇଥାନ୍ତି, ଆଉ ସବୁଠାରୁ ଯେକୌଣସି କର୍ମକୁ ସିଏ ସଂକଳ୍ପବଦ୍ଧ କରିଥାନ୍ତି ତାକୁ ନିଶ୍ଚିତ ଭାବେ ସାରିଥାନ୍ତି, ଆଉ ଏମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଇଏ ବ୍ୟକ୍ତିମାନେ ଯେଉଁଠାରେ ରହିଥାନ୍ତି ସେଠାରେ ଚତୁଃପାର୍ଶ୍ୱ ବ୍ୟକ୍ତିମାନେ ତାକୁ ନିଶ୍ଚିତ ଭାବେ ଭଲ ପାଇଥାନ୍ତି।